go. Yeah.
ଆମ ସାଙ୍ଗରେ ନୃସିଂହ ହୋତା ମରୁଛି ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ଶିକ୍ଷିତ ନ୍ୟାୟବନ୍ତ କଳାକାର ସମାଜସେବୀ ଶିକ୍ଷକ ଅଧ୍ୟାପକ ଜନ୍ମ ନେଇ ଏ ମାଟିକୁ ଧନ୍ୟ କରିଛନ୍ତି। ରଣପୁର ତ ଏକ ପୁରାଣ ପ୍ରସିଦ୍ଧ ସ୍ଥାନ, ସେଠି ରାଜା କୋଉଠି ଝିଅ ସାଙ୍ଗରେ ପ୍ରୀତି କରୁଥିଲେ ନୃସିଂହ ହୋତା ଦେଖି ବାପା ମାଙ୍କର ବିନା ପ୍ରୀତି ଅବଗମିତ ଯୌନ ସହ ସମ୍ବନ୍ଧ ଫଳରେ ମୁଁ ସୃଷ୍ଟି ହେଇଛି, ସେ ସୃଷ୍ଟି ହେଇଛି। ଏ ଦୁନିଆରେ ରଜ ବୀଜର ସମିଶ୍ରଣ ନହେଲେ ସନ୍ତାନ ସୃଷ୍ଟି ସମ୍ଭବ ନୁହଁ, ତେଣୁ ବ୍ୟତିକ୍ରମ ସୃଷ୍ଟି ବସିଛନ୍ତି। ଆପଣଙ୍କର 74 ବର୍ଷ ରାଶି ପଦାର୍ପଣ କଲାଣି ଏ ପାଲା ପ୍ରଗତି ଯୁବ ସମାଜ ଯୁବକ ସଂଘ ଆନୁକୂଲ୍ୟର ସହଯୋଗରେ ପ୍ରଚେଷ୍ଟାରେ ଏ ଦୁର୍ବାର କରୁଣାର ଆକ୍ରମଣରେ 2 ସମ୍ବତ୍ସର ହେଲା ପାଲା ପରିବେଷଣ ନ ହେଇପାରିଲେ ବି ସୁଦ୍ଧା ଆପଣ ଏ ବର୍ଷ 5 ରାତି କରୁଛନ୍ତି। ଏ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଲା ପାଲାର ଚଳିତ ବର୍ଷ ରାଜ୍ୟ ହେଉଛି ଅୟମ୍ୟାରମ୍ଭ ଅଧିବା ସହଯୋଗ।